କେତେ ସମୟରେ ଦେଖା ହବ ବୋଲି ସେ କହିଛନ୍ତି ଆପଣଙ୍କୁ ବୁଢ଼ୀ ମା ବି କହିଲେ ନାଇଁକି ଶେଷ ସମୟ ଦେଖା ହବ ତେବେ ସେଇ ସମୟ କେତେ ଦିନ ବାକି ଅଛି ଦେବୀଙ୍କର ଯାଇ ଧ୍ୟାନ ଭାଙ୍ଗିବ ଏଇ ଡାକରେ ବ୍ରହ୍ମାଣ୍ଡ ପୁରିବ ଦ୍ୱିତୀୟ ଡାକରେ ସ୍ଥାନ ଛାଡ଼ିବେ ତୃତୀୟରେ ଲାଲ ମୁଖ ହୋଇବେ ସେଡ଼ାକ ଯାହା କର୍ଣ୍ଣରେ ଶୁଭିବ ଅକାଳ ମୃତ୍ୟୁ ସିଧାସଳଖ ପ୍ରଥମ ଥର ପାଇଁ ମତ୍ସ୍ୟର ନାଁ ଏଠି ନିଆଗଲା କହିଲେ ଭକ୍ତ ମହାଶୟ ଯେ କି 26ରେ ଜଣାପଡ଼ିଯିବ 27ରେ ମହାପ୍ରଭୁଙ୍କର ଆଗମନ ଭୋରମୁଣ୍ଡରେ ବହୁତ କାମ ଅଛି ମାନେ ଭୁବନେଶ୍ୱର ହେଲା ମୁଖ୍ୟ ପେଣ୍ଠ ମାନେ ଏଇଠି ସବୁ ଖେଳର ସମାପ୍ତି ହେବ ମନ୍ତ୍ରରାଜ ତ କଳ୍କି ମନ୍ତ୍ର ଜପିବ 108 ଥର ନାମ ଭଜିବ ଜଗନ୍ନାଥଙ୍କୁ ଯିଏ ଧ୍ୟାନ କରିବ ପ୍ରଭୁଙ୍କର ସେ କରୁଣା ପାଇବ ତେବେ ଦର୍ଶକ ବନ୍ଧୁ ପ୍ରଥମ ଥର ପାଇଁ ଆପଣମାନେ ଦେଖୁଛନ୍ତି ଗୁପ୍ତ ଭକ୍ତଙ୍କୁ 2024 ବର୍ଷ ହେଉଛି ଗୁପ୍ତ ଭକ୍ତମାନଙ୍କର ବର୍ଷ ଯାହାକି ଆମେ ଆପଣଙ୍କୁ କହିଥିଲୁ ତେବେ ଏଇଟା କୌଣସି ଏମିତି ଆମେ କହିଦେଉନୁ ବିନା ପ୍ରମାଣରେ ଆମେ ଗୋଟିଏ ଭିଡ଼ିଓ ବି ବନେଇବାକୁ ସାହସ କରୁନା ବିଲକୁଲ ପ୍ରମାଣିକ ତଥ୍ୟ ଅଛି ଭକ୍ତଙ୍କର ନାଁ ଅଛି 13 ଜନ ସ୍ୱର୍ଣ୍ଣରେ ଭକ୍ତଙ୍କର ନାଁ ଅଛି ମହାଗୁପ୍ତ ମାଳିକାରେ ମଧ୍ୟ ଅଛି ତେବେ କ'ଣ ରହିଛି କ'ଣ କ୍ଷତି କ'ଣ କ୍ଷତି ରମା ବାମା ରମା ସଙ୍ଗେ କରିବ ବ୍ରଜବିହାର ନବଦୁର୍ଗ ଅନ୍ତରାଳେ ରହିଥିବି ଏକ ଧ୍ରୁବ ଭକ୍ତଙ୍କ ଘର ବକ୍ଷର ଗ୍ରାମରେ ସେ କରୁଥିବ ଗତାଗତ ଏଣିତା ରହୁଛି ଏତିକି ରହୁଛି ତାର ଏଇ ଜିନିଷ ଆଚ୍ଛା ଆପଣଙ୍କ ନାଁ ସେଥିପାଇଁ ଧ୍ରୁବ କାରଣ ମାଳିକା ଯେଉଁ ଲେଖା ହେଇଛି ସେ ପୁରୁଣା କଥା ସବୁ ଲେଖା ହେଇଛି ନା ନାଇଁ କି ଆଚ୍ଛା ଆଚ୍ଛା ମାଳିକା ଗ୍ରନ୍ଥର ଯାହା କୁହନ୍ତି ଗନ୍ତା ଘର ହେଉଛି ଆପଣଙ୍କ ନିଜ ଘର ମାନେ ଆମ ପାଖରୁ ସମୟ କମ୍ ପଡ଼ିଯିବ ଆପଣ ଯେତେ ବହି ସବୁ କଲେକ୍ସନ୍ ରଖିଛନ୍ତି କଲେକ୍ସନ୍ ନିଶା ଆସିଲା କେଉଁଠୁ ଇଏ ତ ମାନେ ମୁଁ ଦୀକ୍ଷିତ ନ ହେବା ପୂର୍ବରୁ ବହି କଲେକ୍ସନ୍ ହେଇଛି ପଢ଼ିଛନ୍ତି ସବୁ ବହି ବହୁତ ବହି ପଢା ହେଇଛି ବହୁତ ବହି ପଢା ହେଇଛି ଆଚ୍ଛା ବାପାଙ୍କର ବି ବହି କଲେକ୍ସନ୍ ସଉକ ଥିଲା ନା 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 ବାପାଙ୍କର ସେତେ ମାନେ ନଥିଲା ତାଙ୍କର ବିଜନେସ୍ ଥିଲା ସିଏ ଭଲ ଆଚ୍ଛା ସିଏ ମୁଁ ନାଇଁ ଆମର ଯେ ଜାତକ ତିଆରି କରିଥିଲା ଆମ ଗାଁରେ ସେଇଟା ହଉଛି ସେଠି ବି ନାଁ ଅଛି ତାର ସେଇ ନଦୀର ନାଁ ଅଛି ସେଇ ନଦୀ ପାଖରେ ଆମ ଘର ବୁଝିଲି ସେଟା ତ ଅଛି ସେଥିପାଇଁ ତ ଆମେ ଖୋଜି ଖୋଜିକି ଆପଣଙ୍କ ପାଖରେ ଆସି ପହଞ୍ଚିଛୁ କୁସୁମ ନଦୀ ବେଳେ ଘର ସେଠି ସେ ଜାତ ଯଦି ତିଆରି କଲେ କହିଲେ ଆରେ ତମ ଘର ଗୋଟେ ବଢିଆ ଲୋକ ଆସିଛି ଆଚ୍ଛା ସେ ସମୟରେ କହିଲେ ଇଏ ତମର ସାତ ପୁରୁଷକୁ ଉଦ୍ଧାର କରିବ ଆଚ୍ଛା କ'ଣ ହବ କ'ଣ କିଏ ଆମେ ଏତେ କଥା ସେତେବେଳେ କ'ଣ ଜାଣିଛୁ ଏ ବିଷୟରେ ମୋ ବୋଉ ବି କହେ କହିଲେ ଏମିତି ଏମିତି ସେ ଭାଇନା କହିଲି ଯିଏ ଦାତ କରିଥିଲେ ଯେ ଆମର ସାତ ପୁରୁଷକୁ ଉଦ୍ଧାର କରିବ ମୁଁ ଜାଣିଛି ଏମାନେ ତ ଆଗରୁ କର୍ମକାଣ୍ଡ କ'ଣ କରୁଛନ୍ତି ସେ ପାପରେ ଗାଁଠି କରି ତାଙ୍କୁ ଉଦ୍ଧାର କରାହଉଛି ଆଚ୍ଛା ଯିଏ ଜାଣୁନି ଜାଣୁନି କିନ୍ତୁ ମୁଁ ଯେତେ କରିବା କଥା କରିଦେଉଛି ହେଲା ଜିନିଷ ଆଚ୍ଛା ମତେ ଖାଲି ଗୋଟେ କଥା କୁହନ୍ତୁ ଯେ କି ମାଳିକା ବନ ତ ରହିଛି ଷୋଳମଣ୍ଡଳ ଷୋଳମଣ୍ଡଳ ମଧ୍ୟରୁ ଗୌରୀମଣ୍ଡଳର କ'ଣ ବିଶେଷ କାମ ରହିଛି ଗୌରୀମଣ୍ଡଳରେ ବହୁତ କାମ ଅଛି ମାନେ ଭୁବନେଶ୍ୱର ହେଲା ମୁଖ୍ୟ ପେଣ୍ଠ ମାନେ ଏଇଠି ସବୁ ଖେଳର ସମାପ୍ତି ହବ ଏପଟେ ଖଣ୍ଡଗିରି ଏପଟେ ମଞ୍ଚେଶ୍ୱର ସେପଟେ ଏଇଟା ମଧ୍ୟ ଲେଖା ଅଛି ଯୋବ୍ରା ଠାରୁ ଜଟଣୀ ମହାସମର ବି ଲାଗିବ ଲେଖା ହେଇଛି ଏଥିରେ କ'ଣ ଲେଖା ଅଛି ସବୁ ବହି ଆପଣ ଅଧ୍ୟୟନ କରିଛନ୍ତି ହଁ ହଁ କିଛି ଛାଡ଼ି ନାହାନ୍ତି ବାପରେ ମୋ ସମୁଦି ଯିଏ ହଁ ସିଏ କଟକର ବିରାଟ ଆସିଲା ଦ୍ୱାରା ଆପଣ ଜାଣିଥିବେ କ'ଣ ତାଙ୍କ ନାଁ ତାଙ୍କ ନାଁ ହେଉଛି ମାନେ ସିଏ ବି କହିଲେ ତମେ ଛୋଟ ଲୋକ ନୁହଁ ତମକୁ କେହି ଚିହ୍ନି ପାରିବେନି ମୁଁ କହିଲି ଆମେ ତ ଗୁପ୍ତ ରହୁଛୁ ଆମେ କାହିଁ ଚିହ୍ନା ଦେବୁ କ'ଣ ପାଇଁ ଦେବୁ ଆପଣଙ୍କ ପାଖରେ ଅନେକ ପୋଥି ଅଛି ଅନେକ ଗ୍ରନ୍ଥ ଅଛି ତ ଏ ବିଷୟରେ ଆପଣ ସେ ଇଏ ସେ କହିଥିଲେ ଯେ ମୋର ଏଇ ଯେଉଁ ଧନ ଗୁଡ଼ିକ ଯାହା ଘରେ ଥିବ ମୁଁ ତାହାରି ଘରେ ହିଁ ରହିବି ଜଗନ୍ନାଥ ସୁଭଦ୍ରା ଏବେ ଗୋଟେ ବଡ଼ ମୂର୍ତ୍ତି ତିଆରି ହେଇଛି ଖାଲି କଲର୍ ହବ ଜଗନ୍ନାଥଙ୍କର
କାମ ଚାଲିଛି, ସେଇଟା ପ୍ରତିଷ୍ଠା ହବ। ପ୍ରତ୍ୟେକ ବର୍ଷ ବହୁତ ଜାକଜମକରେ ଆପଣଙ୍କର ଏଠି ଦୁର୍ଗା ପୂଜା ବି ହୁଏ। ଆଜ୍ଞା, ଆପଣ ନିଜେ ଆମେ ମୂର୍ତ୍ତି ଗଢ଼ନ୍ତି? ନିଜେ ମୂର୍ତ୍ତି କରୁ, ମେଢ଼ କରୁ, ନିଜେ ବି ସବୁ, କାହା ପାଞ୍ଚ ପଇସା ସବୁ ନିଜେ, ସବୁ ନିଜେ କରନ୍ତି, ପଇସା କାହା ଉପରେ ଡିପେଣ୍ଡ ହେବାର ନାହିଁ, ସବୁ ନିଜେ କରନ୍ତି, ସବୁ ନିଜେ। ତ ଏଇ ଯେଉଁ ମୂର୍ତ୍ତି ଆପଣ କରନ୍ତି, ମେଢ଼ କରନ୍ତି, ସେ ସମୟରେ କ'ଣ କିଛି ବିଶେଷ ବିଧି ଥାଏ, ତାକୁ ସବୁ ନିୟମ ପାଳନ କରିବାକୁ ପଡେ? ମୂର୍ତ୍ତି ତିଆରିରେ ବହୁତ ବିଧି। ଆଚ୍ଛା, ଟିକେ ଭୁଲ କଲେ ସବୁ ଆପଣ ଜାଣିଛନ୍ତି? ଯେବେଠୁ ଆରମ୍ଭ ହେଲାଣି ସେବେଠୁ ଆପଣ ହିଁ କରୁଛନ୍ତି, କାହାକୁ ଡାକନ୍ତିନି? ଆମର 2000 ମସିହାରୁ ଆରମ୍ଭ ହେଇଛି, 2000 ମସିହାରୁ ଷ୍ଟାର୍ଟ ହେଇଛି, ଆଜକୁ ପ୍ରାୟ 24 ବର୍ଷ ହେଇଗଲା ଚାଲିଛି। ବାବା, ବହୁତ ବଢ଼ିଆ, ବହୁତ ବଢ଼ିଆ। ତେବେ ସେଇ ଗୋଟେ କଥା ପାଖରେ ମୁଁ ଅଟକି ଯାଇଛି, ଯେଉଁଟା ଆପଣଙ୍କୁ କହୁଥିଲି ଯେ କି ଗୌରମଣ୍ଡଳରେ କ'ଣ କ'ଣ ସବୁ ଘଟିବ ଆଗକୁ? ଗୌରମଣ୍ଡଳରେ ବହୁତ ଜିନିଷ ଆଜ୍ଞା, ସମସ୍ତେ ଆସିକି ଏଠି ଏକାଠି ହେବେ, ସାଧୁ ସନ୍ଥ ସମସ୍ତେ ଆସିବେ ଏଠିକି। ଆଚ୍ଛା, ଗୌରମଣ୍ଡଳରେ ମାନେ ପର୍ଟିକୁଲାର କୌଣସି ଜାଗାରେ, ଖଣ୍ଡଗିରି ନା କେଉଁଠି? ମୁଖ୍ୟ ଆରମ୍ଭ ହେବ ଲିଙ୍ଗରାଜ ମନ୍ଦିର ପାଖରୁ ଆରମ୍ଭ ହେବ, ଲିଙ୍ଗରାଜ ମନ୍ଦିର ଷ୍ଟାର୍ଟ ହେଇଯିବ, ଷ୍ଟାର୍ଟ ହେଇଯିବ ଅନନ୍ତବାସୀଙ୍କଠୁ, ଗୌରୀ ମନ୍ଦିର ଯିବେ, ଗୌରୀ ମନ୍ଦିର ସବୁ ବାହାରିବେ। କିଏ ବାହାରିବେ? ସବୁ ଭକ୍ତ, ଭକ୍ତ ମାନେ କାହାକୁ ଚାର୍ଜ ଦିଆହବ? ଆଚ୍ଛା, ତେବେ ଆରମ୍ଭ ହେଇଯିବ ହରିହର କ୍ଷେତ୍ରରୁ। ଆଜ୍ଞା, ହରିହର ମନ୍ଦିର ଯେଉଁଟା ଆମେ କହୁଛେ ଲିଙ୍ଗରାଜ ମନ୍ଦିର, ତେବେ ସେଠୁ ତାପରେ ଆସିବେ ଗୌରୀ, ଗୌରୀ ମନ୍ଦିର, ସେଠି ଭକ୍ତମାନେ ଥିବେ, ସେଠି ଭକ୍ତମାନଙ୍କୁ ଅଲରେଡି ଚାର୍ଜ ଦିଆଯିବ, ଯିବେ ଖଣ୍ଡଗିରି, ଖଣ୍ଡଗିରି ସବୁ ଦିଆହବ, ଚାର୍ଜ ଦିଆହବ, କିଏ କେଉଁଠି ଯିବେ କ'ଣ କରିବେ। ବିନ୍ଦୁସାଗରର ବି କିଛି ରୋଲ୍ ରହୁଛି? ବିନ୍ଦୁସାଗର ତ ମେନ୍ ହେଲା, ତାଙ୍କର ଯେତେ ଭକ୍ତ ଆସିବେ ପ୍ରଥମେ ସ୍ନାନ କରିବେ ସେଠି। ଆଚ୍ଛା, ପ୍ରଥମେ ସ୍ନାନ କରିବେ, ସ୍ନାନ କରିସାରିଲା ପରେ ଅନନ୍ତ ବାସୁଦେବଙ୍କୁ ଦର୍ଶନ କରିକି ଗୌରୀ ମନ୍ଦିର, ଗୌରୀ ମଣ୍ଡଳକୁ ଯିବେ। ଟୋଟାଲ କେତେ ଭକ୍ତ ଅଛନ୍ତି ଗୌରୀ ମଣ୍ଡଳରେ? ଆମର ଏମିତି କେତେ ଗୁଡ଼ିଏ ଚାଲିଗଲେଣି, ବହୁତ ଚାଲିଗଲେଣି, 300ରୁ ଉର୍ଦ୍ଧ ଭକ୍ତ ଅଛନ୍ତି ବୋଲି ଆପଣ କହୁଛନ୍ତି। ଯେଉଁ ଭକ୍ତ ଚାଲିଗଲେଣି ସେମାନଙ୍କର ନିଜ କାମ ସାରିକି ଯାଇସାରିଲେଣି, ତାଙ୍କୁ ଯାହା ସବୁ ଦାୟିତ୍ୱ ଦିଆ ହେଇଥିଲା ସେମାନେ ପୁଣି ଆସିବେ, ପୁଣି ସେମାନେ ଆସିବେ। ଆଚ୍ଛା, କେଉଁଟା କେଉଁଠି ସେମାନେ ଜନ୍ମ ନେଇଛନ୍ତି, ପୁଣି ସେମାନେ ଆସିବେ? ଆଚ୍ଛା, ଆଚ୍ଛା, ତ ଆଉ ଗୋଟେ କଥା ମୋତେ କୁହନ୍ତୁ ଯେ କି ଆପଣ ଯେଉଁ କହୁଛନ୍ତି ଯେ କି ଆପଣଙ୍କୁ ପୁରୀରୁ ଯିଏ ଆସିଥିଲେ ଜଣେ ମହାନ ପୁରୁଷ, ମୁଁ ତାକୁ ଚିନ୍ତା କରୁଛି ବଳଦେବ ଆସିଲା ଭଳିଆ ଲାଗୁଛି ମୋତେ, ବଳଦେବ ଆସିଲା ଭଳିଆ ଆପଣ ଲାଗୁଛି। ଆଚ୍ଛା, ଆଉ ଜଣେ ମା ବି ଆସିଥିଲେ, ସେ କାନ୍ଦିଲେ ପୁରା, କହିଲେ ତୁ ଏଇଠୁ ଅଛୁ, ହଉ ଭଲରେ ଥା, ଏ ପତିତ ପାବନ ମାନା ନେଇକି ମୁଁ ତୋ ଘର ଉପରେ ମାର, ମୁଁ କହିଲି ମୁଁ ଚିହ୍ନା କରୁଛି ତୁ ଦେବା ପାଇଁ ଯାଉନି, ମୋ ଘରେ କାହିଁକି ପତିତ ପାବନ ଉଡ଼ିବ, ମୁଖ୍ୟ ପତିତ ପାବନ ଯେଉଁଠି ଉଡ଼େଇବା କଥା ସେଠି ଉଡ଼ିବ, ସେଇଠି ଉଡ଼ିବ, ସେ ସହଜ ତତ୍ଵ ଉପରେ। ଆଚ୍ଛା, ଆଚ୍ଛା, ତ ଆପଣ ସେଠୁ ତାଙ୍କୁ ପତାକା ରଖିଲେ ନା ରଖିଲେନି? କ'ଣ କହିଲେ ଆପଣ ସେ ଯେଉଁ ଧ୍ୱଜା ସେ ଆଣିଥିଲେ, ସେ ଧ୍ୱଜା ଆଣିଥିଲେ, ଯେଉଁ ଜଗନ୍ନାଥଙ୍କ ଯେଉଁ ନୋଥଟା ଲାଗେ ଫୁଲର, ଏତେ ବଡ଼ ଫୁଲ ମୋତେ ଦେଇକି ଗଲେ। ଆଚ୍ଛା, ଆଚ୍ଛା, ସେ ନୋଥଟାକୁ ନାକଚଣା, ଯେଉଁଟା ନାକଚଣା, ନାକଚଣା, ଆଚ୍ଛା, ସେଇଟାକୁ ଆପଣଙ୍କୁ ଦେଲେ। ଆଚ୍ଛା, ଆପଣ ଆଗରୁ କେବେ ପାଇନଥିଲେ? ନା ନା, ମୁଁ ପାଇନି, ପ୍ରଥମ ଥର ପାଇଁ ପାଇଲି। ଏବେ ବି ରଖିଛନ୍ତି ତାକୁ ସାଇତିକି? ନା, ସେ ଏତେ ଦିନ କ'ଣ ରହିବାର, ନଷ୍ଟ ପାଣି ବିସର୍ଜନ କରିବ। ଆଚ୍ଛା, ଆଚ୍ଛା, ଶେଷ ସମୟରେ ଦେଖା ହବ ବୋଲି ସେ କହିଛନ୍ତି, ଆପଣଙ୍କୁ ସିଏ ବି କହିଛନ୍ତି, ବୁଢ଼ୀ ମା ବି କହିଲେ ନାଇଁକି ଶେଷ ସମୟ ଦେଖା ହବ, ତେବେ ସେଇ ସମୟ କେତେ ଦିନ ବାକି ଅଛି? ତଥାପି 26 ନଗଲା ପରେ, 2026 ନଗଲା ପରେ ଜଣାପଡ଼ିବ, 27ରେ ଠାକୁର ଆସିଯିବ, 27ରେ ଠାକୁର ଆସିଯିବ। ସିଧାସଳଖ ପ୍ରଥମ ଥର ପାଇଁ ମସିହାର ନାଁ ଏଠି ନିଆଗଲା, କହିଲେ ଭକ୍ତ ମହାଶୟ ଯେ କି 26ରେ ଜଣାପଡ଼ିଯିବ, 27ରେ ମହାପ୍ରଭୁଙ୍କର ଆଗମନ। ତେବେ ଭକ୍ତମାନେ ବହୁତ ଭାଗ୍ୟବାନ ଯେ କି ସେମାନେ 27ରେ ମହାପ୍ରଭୁଙ୍କୁ ଦେଖିବା ସୁଯୋଗ ମଧ୍ୟ ପାଇବେ। 27ରେ କ'ଣ ହବ ଆକ୍ଚୁଆଲି? ଲୋକ ତ ବଛା ସବୁ ବାକି ଅଛି। ଆଚ୍ଛା, 27 ସୁଦ୍ଧା ଲୋକ ଖାଲି ହେଇଯିବେ, ଖାଲି ହେଇଯିବେ, ତମେ 24ରୁ 27 ପାଖ 3 ବର୍ଷ, 3 ବର୍ଷ ଭିତରେ ମାନେ ସେତେବେଳେ କେତେବେଳେ କ'ଣ ହବ କିଏ ବି କହିପାରିବନି। ଖଣ୍ଡ ପ୍ରଳୟ ଏବେ ଯେଉଁ ଅଛି ଆମର, ଏ ଯେଉଁ ଲେଖିଛି ଏଥିରେ କ'ଣ ଲେଖା ଅଛି ଆପଣଙ୍କ ଦାଗ ମାନେ ସବୁ ରଖିଛନ୍ତି? ପଢା ଏଟା ବହୁତ ଓଲ୍ଡ ବହି, କେବେଟା ବହି ଏଟା? ବହୁତ ପୁରୁଣା ବହି, 38 ମସିହାର ବହି, ବହି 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 ସବୁ।
ଗୁପ୍ତ ମାଳିକା ବର୍ତ୍ତମାନ ତ ଯାହା ଆସୁଛି ମିଶ୍ରଣ ହେଇକି ଆସୁଛି ଆଉ ଭୟବେଶ ବହୁତ କାଟି ପକାଉଛନ୍ତି କାଟି ଦେଉଛନ୍ତି ମିଶାଇ ଦେଉଛନ୍ତି ସେଗୁଡ଼ିକ ତେବେ ଆମେ ଯାହା କିଛି ଭିଡ଼ିଓ ପ୍ରସ୍ତୁତ କରୁ ଆମେ ଓଲ୍ଡ ବୁକ୍ର ଆଧାରରେ ହିଁ ସେଟା କରୁ ଆଉ ଯାହାକି ନ୍ୟୁ ବୁକ୍ ଯାହା ରହିଛି ଆମେ ତାକୁ ରେଫର୍ ନେଉନା ତେବେ 1938 ମସିହାର ଏଇଟା ହେଉଛି ପ୍ରିଣ୍ଟ ଡାଇରେକ୍ଟ ପୋଥିରୁ ପ୍ରିଣ୍ଟ ହେଇଛି ଏଇଟା କ'ଣ ଲେଖା ଅଛି ଲେଖିଛି ମନ୍ତ୍ରରାଜ କଳ୍କି ମନ୍ତ୍ର ଜପିବ 108 ଥର ନାମ ଭଜିବ ଜଗନ୍ନାଥଙ୍କୁ ଯିଏ ଧ୍ୟାନ କରିବ ପ୍ରଭୁଙ୍କର ସେ କରୁଣା ପାଇବ ଗୋଟିଏ ହିଁ ନାମ ମହାପ୍ରଭୁଙ୍କର ନାମ ନାମ କ'ଣ ନାମ କେଉଁଠୁ ଆସିଲା ନାମର ସୃଷ୍ଟି କେଉଁଠୁ ଆଚ୍ଛା ସେଇଟା ମନା ବୁଝିଲି ସେଇଟା କହିବେନି ସିଏ କହିବେନି କାହିଁକି ଗୁପ୍ତ କାହିଁ ରଖିଲେ ନା ସେଇଟା ଗୁରୁଙ୍କ ନିର୍ଦ୍ଦେଶ ନାହିଁ କହିପାରିବ ଗୁରୁଙ୍କର ନିର୍ଦ୍ଦେଶ ନାହିଁ ନା ଏଇ ଆମେ ଯେଉଁ କହୁଛେ ହରେ କୃଷ୍ଣ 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 ହର ସିଏ ନୁହଁ ଆଚ୍ଛା ସିଏ ନୁହଁ ଚୈତନ୍ୟ ଦେବ ସେଥିରୁ କେତେବେଳେ ଗୁପ୍ତ କରିଦେଲେ ଭକ୍ତମାନେ ଯେଉଁମାନେ ପ୍ରକୃତ ଭକ୍ତମାନଙ୍କ ପାଇଁ ଏଗୁଡ଼ା ହେଲା ନାମ ଆଚ୍ଛା ନାମ ତାହେଲେ କ'ଣ କହିବେନି ସେଇଟା ଗୁପ୍ତ ସେଇଟା ଗୁପ୍ତ ଆଜ୍ଞା କୁହାହେଇପାରେ ଏ ଲେଖିଲେନି 24 ଅଙ୍କରେ ନିଘୋଡ଼ ମାରେଣୀ ଠାବେ ଠାବେ ଯୁଦ୍ଧ ହୋଇବ ପୁଣି 24 ଠାରୁ ଯେ 32 ଯାଏ ଚଣ୍ଡୀ ଚାମୁଣ୍ଡା ମାତିବେ ଥାଏ ଭୈରବୀ ଡାକିବ ଭୁବନେଶ୍ୱରରେ ଚୈତ୍ର ମାସର ମଙ୍ଗଳବାରେ ସେଡ଼ାକ ଶୁଭିବ ଯାଜପୁରକୁ ବୀରଯାଇ ଯିବେ ବ୍ରହ୍ମସ୍ଥାନକୁ ଦେବୀଙ୍କର ଯାଇ ଧ୍ୟାନ ଭାଙ୍ଗିବ ଏଇ ଡାକକେ ବ୍ରହ୍ମାଣ୍ଡ ପୁରିବ ଦ୍ୱିତୀୟ ଡାକରେ ସ୍ଥାନ ଛାଡ଼ିବେ ତୃତୀୟରେ ଲାଲମୁଖ ହୋଇବେ ସେଡ଼ାକ ଯାହା କର୍ଣ୍ଣରେ ଶୁଭିବ ଅକାଳ ମୃତ୍ୟୁଟି ତାହା କହିବ ପୂର୍ବରୁ ମଧ୍ୟ ଆମେ କହିଥିଲୁ ଏବେ ଏଠି ମଧ୍ୟ କହି ରଖୁଛୁ ସିଧାସଳଖ ପ୍ରମାଣ ମିଳିଲା ଯାହାକି 1938 ମସିହାର ପ୍ରିଣ୍ଟ ମହାଗୁପ୍ତ ପଦ୍ମକଳ୍ପ ଟୀକାରେ ସେଥିରେ ଲେଖା ଅଛି ତତ୍ତ୍ୱମାଳିକା ମହାଗୁପ୍ତ ତତ୍ତ୍ୱମାଳିକା ତେବେ ମହାଗୁପ୍ତ ତତ୍ତ୍ୱମାଳିକାରେ ସିଧାସଳଖ ଲେଖା ଅଛି 24 ଅଙ୍କ ବିଷୟରେ 24 ଅଙ୍କରେ ଭରି ବିଡ଼ାକ ଦବାଟା ଫାଇନାଲ ଆଉ ସେଇଟା କେଉଁଠି ବି ନୁହେଁ ସିଧା ରାଜଧାନୀର ଉପକଣ୍ଠରୁ ଶୁଣାଯିବ ଯାଜପୁର ପର୍ଯ୍ୟନ୍ତ ତିନି ଥର ମା ଡାକ ଦେବେ ପ୍ରଥମ ଥର ଦ୍ୱିତୀୟ ଥର ତୃତୀୟ ଥର ସେଉଠୁ ହିଁ ଲୀଳାକ୍ଷେତ୍ର ଆରମ୍ଭ ଯେଉଁମାନେ ବାରମ୍ବାର କରିକି ଯେଉଁ ଭୁଲ ଭିଡ଼ିଓ ସେମାନେ ପକାଉଛନ୍ତି ଟିଆର୍ପି ପାଇଁ ତେବେ ସେଇଟା ଜମାରେ ଠିକ୍ ନୁହେଁ ଆମେ ଯାହା କିଛି କହୁଛେ ବିଲକୁଲ ପ୍ରମାଣ ଆଧାରରେ ମଧ୍ୟ ଆମେ ଆପଣଙ୍କୁ କହୁଛେ ତେବେ ପ୍ରମାଣ ସିଧାସଳଖ ଦେଉଛି 24 ଅଙ୍କ ବିଷୟରେ 24 ଅଙ୍କରେ କ'ଣ ସବୁ ଘଟିବ ସିଧାସଳଖ ପ୍ରମାଣ ମିଳିଲା ରାଜଧାନୀରେ ଶୁଣାଯିବ ଭରବି ଡାକ